ଖାଇ ପିଇ ମଜାମସ୍ତି କରି ପ୍ରଭୁ ଦର୍ଶନ କରି ସମସ୍ତେ ନୂଆ ବର୍ଷକୁ ସେଲିବ୍ରେଟ୍ କରିବା ପାଇଁ ପ୍ଲାନିଂ କରୁଛନ୍ତି ଏବଂ ସମସ୍ତେ ମଧ୍ୟ ସେହି ହିସାବରେ ସେଲିବ୍ରେଟ୍ ବି କରୁଛନ୍ତି। ଅନ୍ୟପଟେ ସବୁଠି ଛୁଟିଛି ନୂଆବର୍ଷର ଶୁଭେଚ୍ଛା ଟ୍ୱିଟ୍ କରି ନବବର୍ଷର ଅଭିନନ୍ଦନ ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଦେଶବାସୀଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇଛନ୍ତି। 2024 ସମସ୍ତଙ୍କ ଜୀବନରେ ସୁଖ ସମୃଦ୍ଧି ଆଣୁ ବୋଲି ଟ୍ୱିଟ୍ କରି ଶୁଭକାମନା କରିଛନ୍ତି। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।